ଅଧ୍ୟାୟକୁ। I Hope guys, ଆପଣମାନେ ଘରେ ଅଛନ୍ତି, ସେଫ୍ ଅଛନ୍ତି ଆଉ ସୁରକ୍ଷିତ ଅଛନ୍ତି। ଘରେ ହିଁ ରୁହନ୍ତୁ ଆଉ ଘରୁ ବିଲକୁଲ ବି ବାହାରନ୍ତୁନି ଗାଇସ୍। ଆଣ୍ଡ ଗାଇସ୍, ଆପଣମାନେ ଆଜିଠୁ ଆମର ନୂଆ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଦେଖିବାକୁ ପାଇବେ, କିନ୍ତୁ ତା ପୂର୍ବରୁ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି ଆଣ୍ଡ ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜୀବନର ସବୁଜିମା ଆଜି ମରୁଭୂମି ପାଲଟିଛି। ଆଶା ଆକାଂକ୍ଷାର କାହାଣୀରେ ଆଜି ପୂର୍ଣ୍ଣଛେଦ ପଡ଼ିଛି। ସମୟ ନଈର ସ୍ରୋତ ସତେ ଆଜି ସ୍ଥିର ହୋଇପଡ଼ିଛି। ନିର୍ଭୁଲ ଇତିହାସ ଭୁଲର ଗନ୍ତାଘର ପାଲଟିଛି। ତଥାପି ମୁଁ ହସୁଛି, ତଥାପି ମୁଁ ହସୁଛି। କୋହର ଜାଡ଼ରେ ଆଜି ଆପାଦ ମସ୍ତକ ଥରି ଯାଉଛି। କୋହର ଜାଡ଼ରେ ଆଜି ଆପାଦ ମସ୍ତକ ଥରି ପଡ଼ୁଛି। ଅଭିମାନ ଓ ଅହଂଭାବ ଦୂର ଦିଗ୍ବଳୟରେ ହଜିଯାଇଛି। ଶାନ୍ତି ଜୀବନର ଏକ ଦିବାସ୍ୱପ୍ନ ପାଲଟିଛି। ଖୁସି ଅତୀତର ଏକ ବିରଳ ମୁହୂର୍ତ୍ତ ପରି ଲାଗୁଛି। ତଥାପି ମୁଁ ହସୁଛି, ତଥାପି ମୁଁ ହସୁଛି। ସକାଳର ସୂରୁଜ ଆଶା ନୁହେଁ, ନିରାଶାର କେନ୍ଦ୍ରବିନ୍ଦୁ ପାଲଟିଛି। ସକାଳର ସୂରୁଜ ଆଶା ନୁହେଁ, ନିରାଶାର କେନ୍ଦ୍ରବିନ୍ଦୁ ପାଲଟିଛି। ଚିନ୍ତା ପ୍ରତିଦିନ କାର୍ଯ୍ୟସୂଚୀରେ ସ୍ଥାନ ପାଇଛି। ବିଶ୍ୱାସର ଡୋରି ସବଳ ନୁହେଁ, ଦୁର୍ବଳ ହେବାରେ ଲାଗି ପଡ଼ିଛି। ଆଉ ଅତୀତ ଓ ବର୍ତ୍ତମାନ ଯୁଦ୍ଧରେ ଭବିଷ୍ୟତ ବଳି ପଡ଼ୁଛି। ତଥାପି ମୁଁ ହସୁଛି, ତଥାପି ମୁଁ ହସୁଛି। ତେବେ ଦର୍ଶକ ବନ୍ଧୁ, ସବୁଦିନ ହସୁଥିବା ମଣିଷଟି ଯେତେବେଳେ ହସିବା ବନ୍ଦ କରିଦିଏ, ତା ହସ ବନ୍ଦ ହେବା ଦେଖି ଦୁନିଆ ତାକୁ ଦେଖି ହସିଥାଏ ଏବଂ ଅନ୍ୟମାନଙ୍କର ହସ ତା ମନରେ କୋହ ଭରିଦିଏ, ତା ହୃଦୟରେ ଯନ୍ତ୍ରଣା ଭରିଦିଏ ଆଉ ତା ଆଖିରେ ଲୁହ ଭରିଦିଏ। ତେବେ କେବେ ହସିବା ବନ୍ଦ କରନ୍ତୁ ନାହିଁ। ନିଜେ ହସନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ହସାନ୍ତୁ। ସେଥିପାଇଁ be happy and make happy others. ରହିଲି, ନମସ୍କାର।